କହିଲେ ବର୍ତ୍ତମାନ ସମୟ ବଦଳୁଛି। ବ୍ରାହ୍ମଣ କୂଳରେ ଯେଉଁ ଜନ୍ମ ସେ ମଧ୍ୟ ସେଲୁନରେ ଚାକିରି କରୁଛି, ଯିଏ ଶୂଦ୍ର ଘରେ ଜନ୍ମ ସେ ମଧ୍ୟ ରୋଷେଇ କରୁଛି। ତ ବର୍ତ୍ତମାନ ଏଭଳି ଭାବରେ ଗୋଟେ ପରିସ୍ଥିତି ଅଛି, ଆମେ କର୍ମକୁ ନେଇକି ବର୍ଣ୍ଣ କହିହେବ କି ବର୍ଣ୍ଣକୁ ନେଇକି କର୍ମ କହିହେବ। ତ ସେଥିପାଇଁ ବର୍ତ୍ତମାନ ସମୟରେ ଆମର ଗୋଟେ ହିଁ ହେବା କଥା, ଯେମିତି ଈଶ୍ୱର ପରମପିତା ପରମେଶ୍ୱର ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଣେ, ତାଙ୍କର ବିଭିନ୍ନ ରୂପ ଅଛି। ମହାପ୍ରଭୁ ସେ ଜଗନ୍ନାଥ, ଯେମିତି ରଘୁନାଥ ଅଛନ୍ତି ସେମିତି ଜଗନ୍ନାଥ କୁହାଯାଏ। ରାମଚନ୍ଦ୍ରଙ୍କୁ ବି ଯିଏ ପୂଜା କରୁଛନ୍ତି ସେମିତି, ଯେମିତି ରଘୁନାଥ ସେମିତି ହିଁ ଜଗନ୍ନାଥ। ଜଗନ୍ନାଥକୁ କୃଷ୍ଣଙ୍କର ସ୍ୱରୂପ କୁହାଯାଇଛି, କିନ୍ତୁ ରାମଙ୍କର ବି ସେ ହେଉଛନ୍ତି ସମାନ। ରଘୁନାଥ ବେଶ ମଧ୍ୟ ମହାପ୍ରଭୁଙ୍କର ଅଛି। ୟା ଉପରେ ଆମର ଯେତେବେଳେ ରାମଚରିତ ମାନସ ଯେ ଲେଖିଛନ୍ତି ତୁଳସୀ ଦାସ, ସେ ଆସିକି ଜଗନ୍ନାଥ ମନ୍ଦିର ପହଞ୍ଚିଥିଲେ ପୁରୀରେ, ଗଲେ ଦର୍ଶନ କଲେ। ସେ ତ ଅଯୋଧ୍ୟାକୁ ଆସିଛନ୍ତି, ଯେ ହନୁମାନ ଚାଳିଶାର ରଚୟିତା, ସେ ତ କଳିଯୁଗର ଲୋକ। ଆମେ ଯେଉଁ ହନୁମାନ ଚାଳିଶା ପାଠ କରୁଛୁ ସେଟା ତୁଳସୀ ଦାସ ଲେଖିଛୁ। ସେ ଆସିଲେ ପୁରୀ ମନ୍ଦିରରେ ଦର୍ଶନ କରିବାକୁ, ଦେଖିଲେ କ'ଣ ଇଏ ଆମ ରଘୁନାଥ ନାହାନ୍ତି, ଇଏ କ'ଣ ମାନେ ଆଙ୍କର ବାହୁ ନାହିଁ, ଧନୁ ନାହିଁ, ଆଉ ଇଏ ମୋ ଠାକୁର ନାହାନ୍ତି କହିକି ଦର୍ଶନ କରି ଫେରୁଥିଲେ। ଦୁଆର ମୁହଁରେ ତାଙ୍କୁ ଜଣେ ପଣ୍ଡିତ ରୂପରେ ମହାପ୍ରଭୁ ଆସିକି ଦର୍ଶନ ଦେଲେ। ହେଲେ ଆଜି କୁଆଡ଼େ ଯାଉଛୁ? ନାଇଁ, ମୁଁ ଆସିଥିଲି ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋ ପ୍ରଭୁ ନୁହନ୍ତି। କହିଲେ ତୁ ରାମଚରିତ ମାନସ ଲେଖିଛୁ କି? ତୋରି ଲେଖାରେ ଯେଉଁ କଥା ଅଛି ତୁ ଭୁଲି ଯାଇଛୁ? ସେ କହିଲା ନାଇଁ, ପ୍ରଭୁ ଟିକେ ମୋତେ ସ୍ମରଣ କରେଇ ଦିଅ। ସେ ତୁ ବା ଲେଖିଛୁ, ବ୍ରାହ୍ମଣଙ୍କ ବିଷୟରେ ଲେଖିଛୁ, ବିନା ପଥ ଚଲେଇ ଶୁଣେଇ ବିନା କାହା, ତାର ବିନା କାରଣ କରେଇ ବିଧି ନା। ଗୋଟେ ଚୋପାଇ ଅଛି। ଏହା ମାନେ ହେଲା ଭଗବାନ ହାତ ବିନାରେ କର୍ମ କରୁଛନ୍ତି, କାନ ବିନାରେ ଶୁଣ, ଗୋଡ଼ ବିନାରେ ଚାଲ। ତୁ ଲେଖିଛୁ ସେଇ ସମୟରେ, ଆଉ ଇଏ କ'ଣ? ସେଇ ସେ ଏତେ ତାଙ୍କ ମନ ଆତ୍ମବିଭୋର ହେଇଗଲା, ସେ ଆସିକି ପୁରା ନ ନେଇକି ପଡ଼ିଲେ। କହିଲେ ମୋ ରଘୁନାଥଙ୍କୁ ଦର୍ଶନ କରିଦେଲି ଜଗନ୍ନାଥ ବିଷୟରେ, ମୁଁ ତ ସେଇ ଯୁଗରେ ଜନ୍ମ ନେଇନଥିଲି, ଯାହା ହଉ ରଘୁନାଥଙ୍କୁ ଦର୍ଶନ କଲି ଜଗନ୍ନାଥ ବିଷୟରେ। ତେବେ ଏଇ କ୍ରମରେ ଯଦି ଦେଖିବା, ଆମେ ଯଦି କହିଲି ନା ଆମର ସୌଭାଗ୍ୟ, ଆମେ ଏଠି ଏଇ ଧାମରେ ଜନ୍ମ ନେଇଛୁ। ତା ସାଙ୍ଗରେ ଆମର ସନାତନ ଯିଏକି ଧର୍ମର, ଯିଏ ଯାହାର ଆଦି ନାହିଁ କି ମାନେ ଅନ୍ତ ନାହିଁ, ତାର ଯିଏ ସଚ୍ଚିଦାନନ୍ଦ ପରମ ବ୍ରହ୍ମ, ଯାହାଙ୍କର ବିଭିନ୍ନ ସ୍ୱରୂପ ଅଛି, ମା ଶକ୍ତିର ସ୍ୱରୂପ ଅଛି, ଶିବଙ୍କର ସ୍ୱରୂପ ଅଛି, ବିଷ୍ଣୁଙ୍କର ସ୍ୱରୂପ ଅଛି, ବିଭିନ୍ନ ସ୍ୱରୂପକୁ ଯିଏ ଯୋଉଠି ଆମର ହିନ୍ଦୁ ଭାଇମାନେ ପୂଜା କରୁଛନ୍ତି, ଆମେ ତାକୁ ସମ୍ମାନ ଦେବାର ଆବଶ୍ୟକତା ଅଛି, ସହଯୋଗ କରିବାର ଆବଶ୍ୟକତା ଅଛି, କୌଣସି ପ୍ରକାର ଭେଦଭାବ ନ କରି। ଯେମିତିକି ପୂଜା ପଦ୍ଧତିରେ ଭେଦଭାବ ନାହିଁ, ସେମିତି ଆମ ଭିତରେ କେବେ ହେଲେ ଆମେ ଜାତିରେ ବାଣ୍ଟି ହେଇକି ଭେଦଭାବ କରିବା ନାହିଁ। ଆମର ଯେତେବେଳେ ବି ଯେଉଁ କାର୍ଯ୍ୟକ୍ରମ କରିବୁ, ସେ ଶୂଦ୍ର ଥାଉ, କ୍ଷତ୍ରିୟ ଥାଉ, ବ୍ରାହ୍ମଣ ଥାଉ, ବୈଶ୍ୟ ଥାଉ। ଆଉ ଟିକେ ଶୁଦ୍ଧ ଭାଷାରେ ବୁଝେଇଲେ, ଏଇଟା ଚାରିଟା ହେଲା ବର୍ଣ୍ଣ ବ୍ୟବସ୍ଥା। ଶୁଦ୍ଧ ଭାଷାରେ ଯଦି ଆମେ ବୁଝେଇବା, ଆମର ବିଭିନ୍ନ ପ୍ରକାର କୁହାଯାଏ। ସେ ହେଉଛି ତେଲି, ସେ ହେଉଛି ଗୌଡ଼, ସେ ହେଉଛି ବାଣ, ସେ ହେଉଛି ଚମାର, ସେ ହେଉଛି ଚଷା, ସେ ହେଉଛି ଅମୁକ, ସେ ହେଉଛି ବ୍ରାହ୍ମଣ। ଇଏ କୌଣସି ପ୍ରକାର ଏ ବିଧି ବ୍ୟବସ୍ଥା ଆମ ପରିଧି ଭିତରେ ନ ହେବାର ଆବଶ୍ୟକତା ରହିଛି, ଏବଂ ଆମେ ଚେଷ୍ଟା କରିବା ସମାଜରେ ବେଳେ ଗୋଟେ ବାର୍ତ୍ତା ଦେବା ପାଇଁ ଏଭଳି ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ, କାରଣ ଆମେ ସେଟା ନିର୍ଦ୍ଧାରିତ କରିବା ପାଇଁ ଲୋକ ନୁହଁ। ତା ସାଙ୍ଗରେ ଯେଉଁ ପ୍ରକାର ମୁଁ କହିଲି କି ଆମେ, ମୋତେ କିଛି ଲୋକ ଜଣେ ଫୋନ୍ କଲେ, ମୋତେ ବହୁତ ଜଣ କୁହନ୍ତି ଜୟ ଶ୍ରୀ ଜଗନ୍ନାଥ। ମୋତେ କିଛି ଲୋକ ଫୋନ୍ କରିକି ବେଳେବେଳେ ଏମିତି କୁହେ କି ଜୟ ଶ୍ରୀରାମ କି ଜୟ ଶ୍ରୀ ଶ୍ୟାମ କି କ'ଣ ଗୋଟେ କହିଦିଅନ୍ତି, ତାପରେ ମୋତେ ଆଜ୍ଞା ଭୁଲ ହେଇଗଲା, ଜୟ ଶ୍ରୀ ଜଗନ୍ନାଥ। ଭୁଲ କ'ଣ ହେଲା?
ନାଇଁ ନାଇଁ ଆପଣ ପା ଜଗନ୍ନାଥ ଲୋକ ମାନେ ଆମେ ରାମଙ୍କ ଲୋକ ନୁହଁ। ମୁଁ ତମର କ'ଣ ମାନେ ସେ ନିଜକୁ ନିଜେ କମ୍ପାନୀ କରିସାରିଲେଣି। ଯେମିତି ଏ ଜୋମାଟୋ, ମୁଁ ସ୍ୱିଗି, ମୁଁ ଫ୍ଲିପକାର୍ଟ, ମୁଁ ଆମାଜନ୍ ଏଭଳି ଭାବେ। ତେବେ ସମସ୍ତେ କରୁଛୁ। ମୁଁ କହିଲି ନାହିଁ, ଆମର ବି ସେଇଟା। ତମେ ଯୋଉଟାକୁ ମାନୁଛ ତମେ ସେଇଟା ତମ ମୁହଁରୁ ବାହାରିଲା। ମୂଳ କଥା ହେଲା କଳିଯୁଗରେ ହରି ନାମ ହିଁ ଯଥେଷ୍ଟ। ସେ ନାମ ଯୋଉ ପ୍ରକାର ଜଣେ ନବ। ମୁଁ ଏ କଥା ଆରମ୍ଭ କରିଥିଲି, ଫୋନ ହଉ କି ଯିଏ ଯାହା ସାଙ୍ଗରେ ଅଭିନନ୍ଦନ କରିବାର ଆବଶ୍ୟକତା ଅଛି ହେଲୋ ହାଇ ନ କରିକି କମ୍ ସେ କମ୍ ସେତିକି ସମୟ ତ ତା ମୁହଁରୁ ବାହାରିବା ଦରକାର ଠାକୁରଙ୍କ ନାଁ। ଆଜି ଯିଏ ବି ତମେ ଅଭିବାଦନ କରୁଛ, ଦେଖା ହଉଛ, ଫୋନ କରୁଛ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାମ କହୁଛ ନା, କମ୍ ସେ କମ୍ ଅଜଣାତାରେ ବି ପରୋକ୍ଷ ଭାବରେ ବି ତମ ମୁହଁରୁ 50 ଥର କମ୍ ସେ କମ୍ ଅତି କମରେ ଦିନକୁ ଠାକୁରଙ୍କ ନାଁ ସ୍ମରଣ କରୁଛି। ସେଇଟା ହିଁ ବହୁତ ବଡ଼ ସିଦ୍ଧିର କଥା। ତ ସେଇ କ୍ରମରେ ହିଁ ନାମ ଜପର ଆବଶ୍ୟକତା ରହିଛି। ଯେମିତି ଏଇଟା ଗୋଟେ ବୈବାହିକ ନାମ ଜପ, ଏଇଟା ଆମେ କହୁ।